ପୁରୀ ଜିଲ୍ଲା ପିପିଲି ରୂପଦେଇପୁର ନାଗା ଯାତ୍ରାର ରହିଛି ସ୍ୱତନ୍ତ୍ର ପରିଚୟ, କାରଣ ଏତେ ସଂଖ୍ୟାରେ ନାଗା ନାଚ ପ୍ରଦର୍ଶନ ହେବା ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି। ଏଠାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି 75 ବର୍ଷୀୟ ବୃଦ୍ଧ ମଧ୍ୟ ନାଗା ନାଚ କଳାରେ ପାରଙ୍ଗମ। ପୁରୀ ସାହିଯାତ ପରି ପିପିଲି ରୂପଦେଇପୁରରେ ମଧ୍ୟ ଜାଗା ଆଖଡ଼ା, ନାଗା, ପରି ମେଢ଼ ଆଦି ବହୁ ପୁରୁଣା ପରମ୍ପରା ଚଳି ଆସୁଥିବା ବେଳେ ଆକର୍ଷଣୀୟ ଚାନ୍ଦି ରୂପାରେ ନିର୍ମିତ ବଡ଼ ନାଗା ପାଇଁ ରୂପଦେଇପୁରର ରହିଛି ସ୍ୱତନ୍ତ୍ର ଖ୍ୟାତି। ଆଉ ଏଥିପାଇଁ ଏହି ତିନିଦିନିଆ ଉତ୍ସବରେ ଆଖପାଖ ଅଞ୍ଚଳର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହୁଏ। ବିଶେଷ କରି ପୂର୍ବରୁ ଏଠାରେ ରାଜ୍ୟର ବହୁ ସେଲିବ୍ରିଟି, ରାଜନେତା ଯୋଗ ଦେଉଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ବିଧାୟକ ଅଶ୍ରିତ ପଟ୍ଟନାୟକ ଯୋଗ ଦେଇ ଶେଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଆଜ୍ଞା, ଏ ପରମ୍ପରା ଆଜକୁ ଦୀର୍ଘ 500 ବର୍ଷ ତଳର ପରମ୍ପରା। ଏ ଗାଁରେ ଆଠଟି ଜାଗା ଘର। ସେ ଆଠଟି ଜାଗା ଘର ଭିତରୁ ପ୍ରତ୍ୟେକ ଜାଗା ଘରେ ଦୁଇରୁ ଉର୍ଦ୍ଧ୍ୱ ନାଗା ବାହାରନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସାହି ଯାତ୍ରା ମଧ୍ୟ ବାହାରେ। ଏ ପରମ୍ପରା ଆଜକୁ ଦୀର୍ଘ 500 ବର୍ଷ ହେଲା ଲାଗି ରହିଛି। ଘୋଡ଼ା ନାଚ ଅଛି, ପରି ନାଚ ଅଛି, କାଳିକା ମେଢ଼ ଅଛି, ଏମିତି ବିଭିନ୍ନ ପ୍ରକାରର ମେଢ଼ ଏବଂ ଆତସବାଜି ବି ମଧ୍ୟ ଅଛି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରମ୍ପରା ଶ୍ରୀକ୍ଷେତ୍ରରେ ରହିଛି, ସେଭଳି ଭାବରେ ଆମର ଏ ରୂପଦେଇପୁର ଗାଁରେ ପ୍ରଭୁ ଜଗନ୍ନାଥଙ୍କର ପରମ୍ପରା, ଓଡ଼ିଆ ସଂସ୍କୃତିର ପରମ୍ପରା, ସ୍ନାନ ପୂର୍ଣ୍ଣମୀ ପରେ ଯେମିତି ପୁରୀରେ ସାହିଯାତ ବାହାରେ, ସେଇଭଳି ଭାବରେ ଆମର ରୂପଦେଇପୁର ଗାଁରେ ସେହି ପରମ୍ପରା ରହିଛି। ବହୁ ପୁରାତନ ପରମ୍ପରା। ସ୍ନାନ ପୂର୍ଣ୍ଣମୀର ତୃତୀୟ ଦିନ ସାହିଯାତ ବାହାରେ ଏବଂ ସବୁଠାରୁ ସାରା ଓଡ଼ିଶାର ପ୍ରସିଦ୍ଧ, ସାରା ବିଶ୍ୱ ପ୍ରସିଦ୍ଧ ନାଗା ଯାତ୍ରା ହିସାବରେ, ନାଗା ମେଢ଼ ହିସାବରେ ରୂପଦେଇପୁର ପ୍ରସିଦ୍ଧ ରହିଛି। ଆମ ଗାଁର ନାଁ ହେଉଛି ରୂପଦେଇପୁର। ରୂପଚରଣ ଗୋସ୍ୱାମୀଙ୍କ ନାମ ଅନୁସାରେ ଏ ଗାଁର ନାଁ ନାମକରଣ କରାଯାଇଛି ଏବଂ ବିକଳ୍ପ ଶ୍ରୀକ୍ଷେତ୍ର ପରି ଏଠାରେ ଜଗନ୍ନାଥଙ୍କର ସବୁ ରୀତି ନୀତି ପରମ୍ପରା ଇତ୍ୟାଦି ପାଳନ ହେଇ ଆସେ ଏବଂ ନବକଳେବର ଠାରୁ ଆରମ୍ଭ କରି ଦୈନିକ ନୀତିକାନ୍ତି ଠିକ୍ ଷୋଡ଼ଶ ଉପଚାର ନୀତିରେ କରାଯାଏ। ଠାକୁରଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ଆମର ଇଏ ଅଞ୍ଚଳର ଗୋଟେ ବିଶିଷ୍ଟ ପର୍ବ, ଯାହାକି ଉତ୍କଳରେ ମଧ୍ୟ ଭାରି ପ୍ରସିଦ୍ଧ ଆମର ନାଗା ଯାତ୍ରା ପାଇଁ। ପୁରୀ ଶ୍ରୀମନ୍ଦିର ଭଳି ପିପିଲି ରୂପଦେଇପୁର ସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସମାନ ପରମ୍ପରା ଅନୁଷ୍ଠିତ ହୁଏ। ସ୍ନାନ ପୂର୍ଣ୍ଣିମା ଠାରୁ 3 ଦିନ ଧରି ପ୍ରଚଳିତ ପରମ୍ପରା ଅନୁଯାୟୀ ଠାକୁରଙ୍କ ନୀତିକାନ୍ତି ହେଉଥିବା ବେଳେ ଶେଷ ଦିନରେ ନାଗା ନାଚ ଅନୁଷ୍ଠିତ ହୁଏ, ଯାହାକି ଅନ୍ୟ ସବୁ ନାଗା ଯାତ୍ରା ଠାରୁ ଭିନ୍ନ। ଗୋଟାଏ ଗୋଟାଏ ବଡ଼ ନାଗାରେ ପ୍ରାୟ 70ରୁ 80 କେଜି ରୂପା ଖଚିତ ହୋଇଥିବା ବେଳେ 22 ଗୋଟି ନାଗା ଭିନ୍ନ ଭିନ୍ନ କୌଶଳରେ ନାଗା କଳା ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ପ୍ରଚଳିତ ଲୋକକଥା ଅନୁସାରେ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପରମ୍ପରା ଚାଲି ଆସୁଥିବା ବେଳେ କାଳକ୍ରମେ ରୂପଦେଇପୁର ନାଗା ପ୍ରସିଦ୍ଧି ଲାଭ କରିଛି। ରୂପଦେଇପୁର ବ୍ରାହ୍ମଣ ଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରଥା ଦୀର୍ଘ ଦିନ ହେବ ଅନୁଷ୍ଠିତ ହେଉଥିଲେ ମଧ୍ୟ ଗ୍ରାମର ଅନ୍ୟ ସମସ୍ତ ଜାତିର ଲୋକମାନେ ଭାଇଚାରା ସହ ଏହାକୁ ପାଳନ କରିଥାନ୍ତି।